ସ୍ତ୍ରୀଟି ଯେତେ ସୁନ୍ଦର ହେଇଥିଲେ ବି ତା ଶାଢ଼ୀ ଆଉ ତା ସଜବାଜ ପାଇଁ ସିଏ ଆହୁରି ଅଧିକ ସୁନ୍ଦର ଦେଖାଯାଇଥାଏ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ବାହାରିଥିଲି ଗୋଟେ ଓଡ଼ିଆ ସାଙ୍ଗର ବାହାଘରରେ। ତ ସ୍ୱାମୀ କହିଲେ ଭିତରେ ଆଜି ଆମ ବାହାଘର ଗୋଟେ ଅଛି, ତ ଜଲ୍ଦି ରେଡ଼ି ହେଇ ବାହାରି ଯାଅ। ତ ମୁଁ ବହୁତ ଦିନ ହେଲାଣି ଭାବିଥିଲି ଶାଢ଼ୀ କୌଣସି ଓକେଜନରେ ପିନ୍ଧି ପାରୁନଥିଲି। ତ ଏଇଠି ମୁଁ ଅର୍ଡ଼ର ଦେଇଥିଲି ଶ୍ରୀସାଂସ କଲେକ୍ସନରୁ ଏଇ ଶାଢ଼ୀଟି, ଯେଉଁଟାକି ବାଙ୍ଗାଲୋର ସିଲ୍କ ଶାଢ଼ୀ। ବହୁତ ସୁନ୍ଦର ଶାଢ଼ୀଟି। ଆଉ ମୁଁ ବାହାରିଲି ଗହଣା ଗାଣ୍ଠି। ତ ବହୁତ ଶାଢ଼ୀରେ ତ ଏଇ ଗହଣା ଗାଣ୍ଠି ହିଁ ସୁନ୍ଦର ଦେଖାଯାଏ। ତ ରଖିଥିବା ସୁନା ଗହଣା ଯାହା ବି କିଛି ଥିଲା ମୁଁ ପିନ୍ଧି ପାରୁନଥିଲି, କାହିଁକି ନା ସେମିତି କିଛି ଓକେଜନରେ ମୁଁ ଏଇଠି ଯାଉ ହିଁ ନଥିଲି। ତ ଆଜି ଯେତେବେଳେ ବାହାରିଲି ତ ସେଇ ପୁରୁଣା ଗହଣାକୁ ବାହାର କରି ପିନ୍ଧିଲି। ସୁନାର ଦାମ ଯେତେ ଅଧିକା ହେଉଥାଉ ନା କାହିଁକି, ଆମ ଝିଅମାନଙ୍କର ପସନ୍ଦ ହେଉଛି ସୁନା ଗହଣା। ତ ମୁଁ ଏ ଚୋକର ସେଟ୍ ନେଇକି ଆସିଥିଲି କିଛି ଦିନ ପୂର୍ବରୁ। ଆଜି ପ୍ରଥମ ଥର ପାଇଁ ଏଇ ଶାଢ଼ୀରେ ମୁଁ ପିନ୍ଧୁଛି। ଆପଣମାନେ କୁହନ୍ତୁ କେମିତି ହେଇଛି, କାହିଁକି ନା କିଛି ଦିନ ପୂର୍ବରୁ ମୋ ବାର୍ଥଡେ ଆଉ ଆନିଭର୍ସରୀ ଏକା ଟାଇମ୍ରେ ପଡ଼ିଥିଲା। ତ ମୁଁ ଏଇ ବର୍ଷ କ'ଣ ନେବି ଭାବି ଏଇ ଚୋକର ସେଟ୍ଟା ମୋର ବହୁତ ଇଚ୍ଛା ଥିଲା କିଣିବା ପାଇଁ, କିଣିଛି। ଆଉ ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ଗୋଟେ ସ୍ତ୍ରୀର ସବୁଠୁ ବଡ଼ ଗହଣା ହେଉଛି ସିନ୍ଦୁର ଆଉ ବିନ୍ଦି, ଯେଉଁଟାକି ମୋର ଲୁକ୍କୁ ବହୁତ ସୁନ୍ଦର କରିଥିଲା। ମୋ ସ୍ୱାମୀର ପସନ୍ଦ ଅଧା ଖୋଲା ଅଧା ବନ୍ଧା ଚୁଟିକୁ ନେଇକି ମୋ ଲୁକ୍କୁ କମ୍ପ୍ଲିଟ୍ କରିଥିଲି। ଆଉ ଶେଷରେ ମିରର ଆଗରେ ନ ଛିଡ଼ା ହେଇ ମୁଁ ସେଲ୍ଫି କ୍ୟାମେରା ଆଗରେ ଠିଆ ହୋଇ କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି। ଆପଣମାନେ ଦେଖନ୍ତୁ। ଯଦି ମୋ ଲୁକ୍ ଭଲ ଲାଗୁଛି, ଆଉ ଯଦି କିଛି ଲିଙ୍କ୍ ଯଦି ଆପଣଙ୍କୁ ଦରକାର ଅଛି ମୋର ଆଜି ଯେଉଁଟା ବି ମୋ ଶାଢ଼ୀ କିମ୍ବା ମୁଁ ଇୟରିଂ ଯେଉଁଟା ବି ପିନ୍ଧିଛି, ଯଦି ଦରକାର ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଲୁକ୍ କେମିତି ଲାଗୁଛି ଏଇଟା ବି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।